ସମୟ 12:59 ଶ୍ରୀକ୍ଷେତ୍ରରେ ଅବତରଣ କଲା 3 ହେଲିକପ୍ଟର। ଓହ୍ଲାଇଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ହେଲିପ୍ୟାଡ୍ରୁ ପ୍ରଣବ ଯାଇଥିଲେ ରାଜଭବନ। ଲଙ୍କୋଟ୍ ବଦଳାଇ ପିନ୍ଧିଲେ ପାରମ୍ପରିକ ଧୋତି ପଞ୍ଜାବୀ। ଏହାପରେ ଆରମ୍ଭ ହେଲା ତାଙ୍କ ଶ୍ରୀମନ୍ଦିର ଯାତ୍ରା। କଡ଼ା ସୁରକ୍ଷା ଭିତରେ ବଡ଼ଦାଣ୍ଡ ଦେଇ କାର୍କେଟ୍ ଛୁଟିଲା ସିଂହଦ୍ୱାର। ଅରୁଣସ୍ତମ୍ଭ ନିକଟରେ ତାଙ୍କୁ ସ୍ୱାଗତ କଲେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପଣ୍ଡା ପଡ଼ିହାରୀ। ସେବାୟତଙ୍କ ହାତରୁ ଖଣ୍ଡୁଆ ଗ୍ରହଣ କରିବା ପରେ ସିଂହଦ୍ୱାର ଦେଇ 22 ପାହାଚ ଅତିକ୍ରମ କଲେ ପ୍ରଣବ। ଅନେକ ବର୍ଷ ବ୍ୟବଧାନ ପରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିବାରୁ ବେଶ ଉତ୍ସାହିତ ଓ ପ୍ରଫୁଲ୍ଲ ଥିଲେ ରାଷ୍ଟ୍ରପତି। ଜଗମୋହନ ନିକଟକୁ ଯାଇ ଗରୁଡ଼ ସ୍ତମ୍ଭ ପରିକ୍ରମା କରିଥିଲେ। ଏହାପରେ ସେ ଶ୍ରୀଜୀଉଙ୍କ ଦୟାଣା ଲାଗି ବେଶ ଦର୍ଶନ କରିଥିଲେ। ପରେ ସେ ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କ ଆଶୀର୍ବଚନ ନେଇ ବିମଳା ମନ୍ଦିର ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଭିତର ଓ ବାହାର ବେଢ଼ା ପରିଦର୍ଶନ କରିଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ସେପଟେ କୌଳିକ ପଣ୍ଡା ଭାବେ 2 ଜଣ ପ୍ରଣବଙ୍କ ପାଇଁ ପୂଜାର୍ଚ୍ଚନା କରି ଆଶୀର୍ବାଦ କରିଥିଲେ ଆଉ ରାଷ୍ଟ୍ରପତିଙ୍କ ହାତରୁ ଗ୍ରହଣ କରିଥିଲେ ଦକ୍ଷିଣା। ଏପଟେ ଧୂ ଧୂ ଖରାରେ ରାଷ୍ଟ୍ରପତିଙ୍କୁ ଦେଖିବାକୁ ବଡ଼ଦାଣ୍ଡରେ ଲାଗିଥିଲା ଭିଡ଼। ଶ୍ରୀଜୀଉଙ୍କ ଦର୍ଶନ ସାରି ମଧ୍ୟାହ୍ନ ଭୋଜନ ପାଇଁ ରାଷ୍ଟ୍ରପତି ଫେରିଥିଲେ ପୁରୀ ରାଜଭବନ। ଏଠାରେ ପ୍ରଥମେ ସେ କଦଳୀ ପତ୍ରରେ ମହାପ୍ରସାଦ ଖାଇଥିଲେ। 22 ପ୍ରକାର ବ୍ୟଞ୍ଜନ ପରଷା ଯାଇଥିଲା ପ୍ରଣବଙ୍କୁ। କିଛି ସମୟର ବିଶ୍ରାମ ପରେ ପୁଣି ଫେରିଆସିଥିଲେ ଭୁବନେଶ୍ୱର।